खाटू वाले श्याम बाबा, सच्चा दरबार है। खाटू वाले श्याम, तेरा सच्चा दरबार है। तेरी जय जयकार बाबा, तेरी जय जयकार रे। तेरी जय जयकार बाबा, तेरी जय जयकार है। ତ ହାଇ ପ୍ୟାରେଣ୍ଟସ୍, ହାଇ ସମସ୍ତଙ୍କୁ। ତ ଆଜି ମୋର ମାଇଣ୍ଡଟା ନା ବହୁତ ପଜିଟିଭ୍ ଅଛି। ମୁଁ ପୁରା ମାନେ ମୋତେ ଗୋଟେ ସଡନ୍, ମୁଁ ବସିଥିଲି, ଦେଖନ୍ତୁ, ମୁଁ ନର୍ମାଲ ଡ୍ରେସ୍ରେ ବି ପଳେଇ ଆସିଲି ଭିଡ଼ିଓ ବନେଇବା ପାଇଁ। ମୋତେ ଗୋଟେ ଷ୍ଟ୍ରଙ୍ଗ ଇଣ୍ଟ୍ୟୁସନ୍ ଆସିଲା କି ଯେ ନାଇଁ, ତୋତେ ଭିଡ଼ିଓ ଏଇ ଟପିକ୍ରେ ହିଁ ବନେଇବାର ଅଛି। ତ ଦେଖନ୍ତୁ, ଲାଇଫ୍ରେ ଆମେ ତିନିଟା ଜିନିଷ ଯଦି ୟୁଜ୍ କରିବା ନା, ତ ସେ ଲାଇଫ୍ ଆମର ପୁରା ବଲ୍ଲେ ବଲ୍ଲେ ହେଇଯିବ, ପୁରା ବଲ୍ଲେ ବଲ୍ଲେ। ଆମେ ଯେ ଭାବୁଛେ ଲାଇଫ୍ ପୁରା ଏତେ ଖରାପ, ନର୍କ ପାଲଟି ଗଲାଣି ମୋ ଲାଇଫ୍, ମୁଁ ହିଁ ଏକୁଟିଆ ଗୋଟେ ଦୁଃଖୀ ଆତ୍ମା, ସଂସାର ଯାକର ସବୁ ଦୁଃଖ ମୋତେ ଆସିକିନା ଗ୍ରାସ କରୁଛି। ଯଦି ଲାଇଫ୍ରେ ଆପଣ ତିନୋଟି ଜିନିଷକୁ ଆପଣେଇ ନେବେ ନା, ତାହେଲେ ଦୁଃଖକୁ ଆପଣ ବାଏ ବାଏ, ଟାଏ ଟାଏ କରିଦେବେ। ତ ମୋତେ ଗୋଟେ ଷ୍ଟ୍ରଙ୍ଗ ଇଣ୍ଟ୍ୟୁସନ୍ ଆସିଲା କି ଯେ ନାଇଁ, ମୋତେ ଏଇ ଟପିକ୍ରେ ଛୋଟ ହଉ ପଛେ ଗୋଟେ ଭିଡ଼ିଓ ବନେଇବାର ଅଛି। ମୁଁ ବସିକି ମେଡ଼ିଟେସନ୍ କରୁଥିଲି, ତ ହଠାତ୍ ମେଡ଼ିଟେସନ୍ରୁ ଉଠି ଆସିଲି ଭିଡ଼ିଓଟା ବନେଇକି ପକାଇଦେବା ପାଇଁ। ଲାଇଫ୍ରେ ଆପଣ ତିନିଟା ଜିନିଷ, ଗୋଟେ ହେଲା ସରି, ସେକେଣ୍ଡ ହେଲା thank you and third ହେଲା କ'ଣ? ପ୍ଲିଜ୍। ଏଇ ତିନୋଟି ଜିନିଷ ଆପଣ ସରି, ପ୍ଲିଜ୍ ଆଉ thank you, ଏଇ ତିନୋଟି ଜିନିଷ ଆମେ ଯଦି ଲାଇଫ୍ରେ ଆପ୍ଲାଏ କଲେ ନା, ଲାଇଫ୍ ଆମର ପୁରା ବହୁତ ସୁନ୍ଦର ହେଇଯିବ। ଦେଖନ୍ତୁ, ଯେଉଁ ଛୋଟ ଛୋଟ ଘରୋଇ ସମସ୍ୟା ହଉ, ପିଲାମାନଙ୍କ ସହିତ ପ୍ୟାରେଣ୍ଟସ୍ ମାନଙ୍କର ହଉ ବା ଆମର ଇନଲସ୍ ମାନଙ୍କ ସହିତ ହଉ କି ଆମର ନିଜର ସିବଲିଙ୍ଗ ମାନଙ୍କ ସହିତ ହଉ, ନିଜର କଜନ୍ ମାନଙ୍କ ସହିତ ହଉ, ନିଜର ମା ବାପାଙ୍କ ସହିତ ହଉ, ନିଜର ଫ୍ୟାମିଲି ସହିତ ହଉ, ନିଜର ରିଲେଟିଭ୍ ସହିତ ହଉ, ଏଇ ତିନୋଟି ଜିନିଷ ଯଦି ଆମେ ଠିକ୍ସେ ରଖିଦେବା ନା, ତାହେଲେ ଲାଇଫ୍ ପୁରା ଆମର ବହୁତ ବଢ଼ିଆ ହେଇଯିବ। ଦେଖନ୍ତୁ, ଆମର ବଡ଼ମାନେ, ଯେଉଁମାନେ ଏଲ୍ଡର ମାନେ ଅଛନ୍ତି ନା, ସେମାନେ ଆମଠୁ ବହୁତ କିଛି ଆଶା କରନ୍ତିନି, ବହୁତ କିଛି ଆଶା କରନ୍ତିନି। ବାସ୍ ଛୋଟ ଛୋଟ ଜିନିଷ ହିଁ ଆଶା କରନ୍ତି। ବହୁତ ଛୋଟ ଛୋଟ ଜିନିଷ ଆଶା କରନ୍ତି ସେମାନେ ଆମଠାରୁ। ଗୋଟେ ଛୋଟ thank ୟୁଟେ। ଆମେ ଓଡ଼ିଆରେ ଆଜି ଆମେ ଇନଲସ୍ ମାନଙ୍କ ସହିତ, ତ ସେମାନଙ୍କୁ ନା ବହୁତ ଛୋଟ ଛୋଟ ଜିନିଷ ଦରକାର। ମା, ଆଜି ଏ ତରକାରୀଟା ବନେଇଥିଲ, ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ହେଇଛି ମା ତରକାରୀଟା, thank you, ମୋତେ ଏତେ ସୁନ୍ଦର ବନେଇକି ଖୁଏଇଲ। ଦେଖନ୍ତୁ, ଏଇଟା କେତେଟା ୱାର୍ଡ଼? ଜଷ୍ଟ ତିନି ଚାରିଟା ୱାର୍ଡ଼ ମିଶାଇ ଦେଲେ ଗୋଟିଏ ସେଣ୍ଟେନ୍ସ। ମା, ତମେ ଆଜି ଏ ତରକାରୀଟା ବହୁତ ସୁନ୍ଦର ବନେଇଛ, ମୋତେ ଏତେ ସୁନ୍ଦର ତରକାରୀ ବନେଇକି ଖୁଏଇଲ, ସେଥିପାଇଁ ତମକୁ ବହୁତ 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 ଧନ୍ୟବାଦ ମା। ଆପଣ ଏତିକି ଯଦି ଆପଣଙ୍କର ଇନଲଜ୍କୁ କହିଦେବେ, ତ ସେମାନେ କେତେ ଖୁସି ହେଇଯିବେ। ତେଣୁ ଛୋଟ ଜିନିଷଟା, ବଟ୍ ୟାର ଇମ୍ପାକ୍ଟ ବହୁତ। ତେଣୁ ଆମେ ବି ଆମ ନିଜ ଲାଇଫ୍ରେ ବହୁ ଏଇ ତିନୋଟି ଜିନିଷକୁ ଆପଣେଇବା। ଗୋଟେ ହେଲା ସରି, ଗୋଟେ ହେଲା thank you ଆଉ ଗୋଟେ ହେଲା ପ୍ଲିଜ୍। ଯିଏ ଗୋଟେ ଆପଣଙ୍କ ରିଲେଟିଭ୍ ହୁଅନ୍ତୁ, ଫ୍ୟାମିଲି ହୁଅନ୍ତୁ, ଗୋଟେ କିଛି କଥା କହୁଛନ୍ତି, ସେ ମାନୁନାହାନ୍ତି, please, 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 please ମା, ପ୍ଲିଜ୍, ପ୍ଲିଜ୍, ଏମିତି ବି କହିଦେବେ, ସେ ଖୁସି ହେଇଯିବେ ଭିତରୁ। ତାଙ୍କୁ ବହୁତ କିଛି ଦରକାର ନାହିଁ, ବହୁତ ଛୋଟ ଛୋଟ ଜିନିଷରେ ସେମାନେ ଖୁସି ହେଇଯାଆନ୍ତି। ତ ଆଉ ଗୋଟେ ହେଲା କି ଧର ସରି, ଆପଣ ଭୁଲ କରିଛନ୍ତି, ଆପଣ ଯେ ଅକୁଡ଼ ହେଇକି ରହିବେ, "ଇସ୍, ମୁଁ ଭୁଲ କରିନି, କ'ଣ ପାଇଁ ସରି କହିବି?" ଛୋଟ ଜିନିଷଟେ ଆଜ୍ଞା, ସରି ବହୁତ ଛୋଟ ଶବ୍ଦଟେ, ବଟ୍ ସେଇ ସରିଟା ହିଁ ଆପଣଙ୍କର କେତେ ବର୍ଷର ରିଲେସନକୁ ଠିକ୍ କରିଦେବ ବା କାହା ସହିତ ଯଦି ମନମାଳିନ୍ୟ ଥିବ, ସେ ଜିନିଷ ବି ଠିକ୍ ହେଇଯିବ। ଜଷ୍ଟ ଛୋଟ ଜିନିଷଟେ, କ'ଣ ଅଛି ଲାଇଫ୍ରେ? ସେଇ ଛୋଟ ଜିନିଷ ପାଇଁ ଆମର ସବୁ ରିଲେସନସିପ୍ ଠିକ୍ ହେଇଯିବ। ତେଣୁ ମୋତେ ମାନେ ମୁଁ ମେଡ଼ିଟେସନ୍ କରୁଥିଲି, ମୋତେ ଏଇ ତିନିଟା ହଠାତ୍ କିନା ଏଇ ଜିନିଷଟା ମୋ ମାଇଣ୍ଡକୁ ଆସିଲା। ତ ମୁଁ କହିଲି, ନାଇଁ, ମୁଁ ଏବେ ଯିବି, ସାଙ୍ଗେ ସାଙ୍ଗେ ଭିଡ଼ିଓଟା ବନେଇକିନା ପୋଷ୍ଟ କରିଦେବି। ଆଉ ଗୋଟେ ହେଲା କି ତ ସେଇ ଜିନିଷ ଆମେ ବି ପିଲାମାନଙ୍କ ସହିତ ବି ଆମେ ନିଜ ଲାଇଫ୍ରେ ଆପ୍ଲାଏ କରିବା। ତା ସହିତ ଆମଠୁ ଦେଖିକି ଆମ ପିଲାମାନେ ହିଁ ସେଇ ଜିନିଷଟା ଶିଖିବେ। କାହିଁକି ନା ପିଲାମାନେ ମାନେ ଆମେ କହିଲେ ସେମାନେ କମ୍ ଶୁଣନ୍ତି, ବଟ୍ ଆମେ ଯେଉଁ ଜିନିଷଟା କରୁ, ସେ ସେଇ ଜିନିଷଟାକୁ ସେମାନେ ନିଜେ ଆପଣାନ୍ତି। ଆପଣ ଯଦି ଖୁସିରେ ରହିବେ, ତ ଆପଣଙ୍କ ପିଲା ବି ଖୁସିରେ ରହିବ। ତ ଏଇଟା ହିଁ ମୋର କହିବାର ଥିଲା। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। କେବେ ବି ଦୁଃଖୀ ଆତ୍ମା ହୁଅନ୍ତୁନି, ସବୁବେଳେ ହସୁଥାନ୍ତୁ। Thank you, thank you, thank you.